ନିଜର ଶବ୍ଦକୁ ରଖିବେ। ଧନ୍ୟବାଦ। ଆଜି ସମସ୍ତେ ଅନେଇକି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଶୁଣିବା ପାଇଁ ଏବଂ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ଶୁଣିବା ପାଇଁ। ଇଏ ଆମ ପାଇଁ ଗୋଟେ ଐତିହାସିକ ଦିବସ। କୌଣସି ମୁଖ୍ୟମନ୍ତ୍ରୀ ଜିଲ୍ଲା ଉତ୍ସବକୁ କେବେ ଆସିନଥିଲେ। କାଲି ଦୁଇଟି ବିଲ୍ ଥିଲା, ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଏବଂ the state Odisha state highway bill. ଜଣେ ଅଛନ୍ତି ମନ୍ତ୍ରୀ ମହୋଦୟ ଏବଂ ଆଉ ଜଣେ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ନାହାନ୍ତି ଆମ ସାଙ୍ଗରେ, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସକାଶେ, ନହେଲେ ସେ ମଧ୍ୟ ଆସିଥାନ୍ତେ। କାଲି ଦିନଠାରୁ ରାତି, ଆଜି ସକାଳ 7:10ରେ ସରିଲା ହାଉସ୍ ଏବଂ ମୁଁ 7:46ରେ ଆସିଛି। ମୁଖ୍ୟମନ୍ତ୍ରୀ ମହୋଦୟ ବାଚସ୍ପତିଙ୍କ ସହିତ କଥା ହେଉଥିଲେ, ସେ କେତେବେଳେ ଆସିବେ ମୁଁ ଜାଣିନାହିଁ। ଏବଂ 11ଟା ବେଳଠାରୁ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତିନୋଟି କାର୍ଯ୍ୟକ୍ରମ ଖୋର୍ଦ୍ଧାରେ ସାରି ସିଧାସଳଖ ଏଠି ଆସିଛନ୍ତି। ଟିକେ ବି ହେଲେ ଶୋଇବା ପାଇଁ ସମୟ ନାହାନ୍ତି। ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ କହୁଥିଲେ ମୁଁ 2 ଘଣ୍ଟା ଶୋଇପଡ଼ିଛି ଏବଂ ମୁଁ ଆସେମ୍ବଲିରୁ ଆସିଲା ପରେ ଷ୍ଟେଟ୍ ଗେଷ୍ଟ ହାଉସରେ ନିତ୍ୟ କର୍ମ କଲା ଭିତରେ 1 ଘଣ୍ଟା ଶୋଇପଡ଼ିଛି। କିନ୍ତୁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଦିନ ରାତି ଓଡ଼ିଆର ଅସ୍ମିତା, ଓଡ଼ିଆର ଅଧିକାର, ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ ଦିନ ରାତି କାମ କରୁଛନ୍ତି। ଯୋଉ ଏନର୍ଜି ତାଙ୍କ ଭିତରେ ଅଛି, ଶିଖିବାର ଅଛି। ଯଦି ତାଙ୍କଠାରୁ କିଛି ଶିଖିବା, ତାଙ୍କଠାରୁ ଶୁଣିବା, ତାହେଲେ ଆମ ଜଗତସିଂହପୁର, ଆମ ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ଯିବ, ଏଥିରେ ଦ୍ୱିମତ ହେବାର ନାହିଁ। ମୁଁ ଆସିଲା ବେଳକୁ ମୋର ସାନ ଭାଇ ମନ୍ତ୍ରୀ ମହୋଦୟ ସମ୍ପଦ ସ୍ୱାଇଁ ମହୋଦୟ, ଯିଏକି ମୋ ସାଙ୍ଗରେ ଆମେ 5-10 ଥର ଯାଇଛୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଯଦି ଆସେମ୍ବଲି ସରିଯାଏ ମୁଁ ନିଶ୍ଚିତ ଯିବି, କାରଣ ହାଉସ୍ ଛାଡ଼ି ଯାଇପାରିବେ ନାହିଁ। କାଲି ମଧ୍ୟ ମୁଁ ହାଉସ୍ରୁ ପଳେଇ ଆସିଥିଲି ଏଇ କାର୍ଯ୍ୟକ୍ରମ ପାଇଁ ତଦାରଖ କରିବା ପାଇଁ। ଫୋନ୍ ଆସିଲା ଯେ ସିଏମ୍ କହିଲେ ଆଗ ହେଉଛି ମୋ ସରକାର, ଆଗ ହେଉଛି ମୋ ଓଡ଼ିଶା, ଯଦି ଅମରେନ୍ଦ୍ର ନ ଆସିକି ହାଉସ୍ରେ ନ ପହଞ୍ଚେ ମୁଁ କାଲି ଯିବି ନାହିଁ। ମୁଁ ଏଇଠୁ ସାଙ୍ଗେ ସାଙ୍ଗେ ଫେରିକି ଯାଇଥିଲି। ମୋର ସୌଭାଗ୍ୟ ଗୋଟେ ଐତିହାସିକ ସମୟ ସହିତ ସାମିଲ ହେବା ପାଇଁ ଗତକାଲି ଆସେମ୍ବଲିରେ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତ ସମୟ ଦିଅନ୍ତି ଏବଂ କାଲି ଦିନଠାରୁ ରାତି ଯାଏ ହାଉସ୍ ଛାଡ଼ି ନାହାନ୍ତି। ଏଭଳି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମେ ପାଇ ଆମ ଅଞ୍ଚଳ ଗର୍ବିତ, ଆମେ ଜଗତସିଂହପୁରବାସୀ ଗର୍ବିତ। ଆମ ମାଟିରେ ଆଜି ସେ ପାଦ ସ୍ପର୍ଶ କରିଛନ୍ତି। ତେଣୁ ମୋତେ ସମ୍ପଦ ବାବୁ କହୁଥିଲେ ଆମେ 10 ମିନିଟ୍ରେ ସାରିଦେବା, ମୁଖ୍ୟମନ୍ତ୍ରୀ ସମସ୍ତେ ଶୁଣିବାକୁ ଆସିଛନ୍ତି, ତାଠାରୁ ଆହୁରି କମ୍ରେ ସାରିଦେବା, କାରଣ ଆମେ ଓଡ଼ିଶା ଦିବସରେ କହିସାରିଛେ। ମୁଁ ଆଉ କଲ୍ଲୋଳର ଜନ୍ମଦିନ ଏବଂ କଲ୍ଲୋଳର ଇତିହାସ ନିଶ୍ଚିତ ଭାବରେ ଯୋଉ କଥା ମନୋଜ ଭାଇ କହିଲେ, ବ୍ୟକ୍ତିଗତ ଉଦ୍ୟମ ଶ୍ରୀଯୁକ୍ତ ସ୍ୱର୍ଗତ ବିଷ୍ଣୁ ଦାସଙ୍କର କେହି କେବେ ଜିଲ୍ଲାବାସୀ ଭୁଲି ପାରିବେ ନାହିଁ। ତାଙ୍କର ଅହରହ ପରିଶ୍ରମ ଏବଂ ତାଙ୍କର ଉଦ୍ୟମ ଫଳରେ ଆଜିର ଦିନରେ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ବାବୁ ଆସି କଲେକ୍ଟର ପଡ଼ିଆରେ ଶିଳାନ୍ୟାସ କରିଥିଲେ। ଏହାକୁ କେହି ଅସ୍ୱୀକାର କରିବା ନାହିଁ। ସତକୁ ସାମ୍ନା କରିବା ଏବଂ ସ୍ୱୀକାର କଲେ ହିଁ ଜାତିର ଉନ୍ନତି ପ୍ରଗତି ହୁଏ, ଅଞ୍ଚଳର ସ୍ୱାର୍ଥ ସାଧନ ହୁଏ। ତେଣୁ ଏଥିରେ ଆମେ ଦ୍ୱିମତ ନୁହେଁ। ଏବଂ ମନୋଜ ଭାଇ ଯୋଉ କଥା କହିଲେ, ତାଙ୍କର ଶିଷ୍ୟ, ସେ ମଧ୍ୟ ଶିଷ୍ୟ, ମୁଁ ମଧ୍ୟ ଶିଷ୍ୟ, ଏଥିରେ ଦ୍ୱିମତ ନାହିଁ, ମାନିଆରେ ଅସ୍ୱୀକାର କରିବାର ନାହିଁ। ଏବଂ ତାଙ୍କ ଷ୍ଟାଚ୍ୟୁ ପାଇଁ ମୁଁ ଆସୁ ଆସୁ ଲେଖିକି ଦେଇଥିଲି, ଜିଲ୍ଲା ପ୍ରଶାସନ ମଧ୍ୟ ଜାଗା ପାଇଁ ତାଙ୍କ କାର୍ଯ୍ୟ ସାରିଛନ୍ତି, ସେ କାମ ଖୁବ୍ ଶୀଘ୍ର ହେବ। ଆପଣଙ୍କ ମତରେ ଦ୍ୱିମତ ହେବାର ନାହିଁ। ମୁଁ ଖାଲି ଏତିକି କହିବି ମନୋଜ ଭାଇ, ଆପଣ 19ରୁ 24 ଗୋଟେ ତ ଷ୍ଟାଚ୍ୟୁ କରିଥାନ୍ତେ ଆପଣଙ୍କ ନିଜ ଦାୟିତ୍ୱରେ, କାହିଁକି ଡରିଗଲେ? ଏ ବିଷ୍ଣୁ ଦାସ କାହାକୁ ଡରନ୍ତି ନାହିଁ। ସେ ଛବିରାଣୀ ହତ୍ୟାକାଣ୍ଡରୁ ଯେତେ ମହାବାତ୍ୟା ଠାରୁ ଯେତେ ପ୍ରାକୃତିକ ଦୁର୍ବିପାକ ପଡ଼ିଛି ସାହସର ସହିତ ସାମ୍ନା କରିଛନ୍ତି। ତେଣୁ କାହିଁକି ଆପଣ ଡରିଗଲେ ତା ଉତ୍ତର ଆଗାମୀ ଦିନରେ ରଖିବେ। କିନ୍ତୁ ଆଜିର ଦିନରେ ମୁଁ କହୁଛି, ମୁଁ ଆପଣଙ୍କ ସହିତ ମିଶିକିରି କାମ କରୁଛି ଏବଂ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାର ସ୍ୱାର୍ଥ ପାଇଁ ଯାହା ସାଙ୍ଗରେ ମିଶିବାକୁ ପଡ଼ିବ ମିଶିବୁ, ଆମ ଅଞ୍ଚଳର ସ୍ୱାର୍ଥ କାମ କରିବୁ, ସେଥିରେ ଦ୍ୱିମତ ହେବା ନାହିଁ। ତେଣୁ ମୁଁ ଏଇ ଜଗତସିଂହପୁର ଜିଲ୍ଲା କଲ୍ଲୋଳ ଆଜି ଯୋଉ ନାଁ ହେଲା 2006 ମସିହାରେ ସତ୍ୟବ୍ରତ ସାହୁ ମହୋଦୟ ତାଙ୍କୁ ମଧ୍ୟ ଆସିଥାନ୍ତେ, ସେ ଅନୁରୋଧ କଲେ ଯେହେତୁ ଆସେମ୍ବଲି ଚାଲିଛି, ହାଉସ୍ ଡେରି ଯାଇ ଚାହୁଁଛି, ତେଣୁ ସେ ଆସିପାରିନାହାନ୍ତି। ସେ କହିଥିଲେ କହିଦେବ, ନହେଲେ ସେ ନିଶ୍ଚିତ ଆସିଥାନ୍ତେ। ତାଙ୍କର ଉଦ୍ୟମରେ ଆଜି କଲ୍ଲୋଳ ହେଇଛି ଜଗତସିଂହପୁର ଜିଲ୍ଲା ଉତ୍ସବରୁ। ଏବଂ ଆଜି ଯୋଉ ଆମ ଅଞ୍ଚଳର ପ୍ରତିଭା ରାୟ ମହୋଦୟ ମଧ୍ୟ ଅତିଥି ଥିଲେ, କିନ୍ତୁ ସେ ଦିଲ୍ଲୀ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ଯିବା ଫଳରେ ସେ ଫୋନ୍ କରି କହିଲେ ମୁଁ ତ ସମ୍ମତି ଦେଇନଥିଲି। ମୁଁ କହିଲି ଆଜ୍ଞା ମୁଁ ଜବରଦସ୍ତି ନାଁ ଦେଇଥିଲି, କାରଣ ଆପଣ ଆସିବେ, ଏ ଜଗତସିଂହପୁର ମାଟି ଲୋକ ଆପଣଙ୍କୁ ଚାହୁଁଛନ୍ତି। କିନ୍ତୁ ସେ ଯେହେତୁ ଦିଲ୍ଲୀ ଗଲେ କହିଲେ ଜଣେଇଦେବ, ମୋତେ କେହି ଅପେକ୍ଷା କରିବେ ନାହିଁ। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇ ଦେଇଥିଲି। ଏବଂ ଆମ ସହିତ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ମୋର ତାଙ୍କ ସହିତ 2019 ମସିହାରୁ ସମ୍ପର୍କ, ମୁଁ ତାଙ୍କ ଘରକୁ ଯାଇଛି ଏବଂ ସେ କଥା ତ ମୁଁ କହିପାରିବି ନାହିଁ ସର୍ବସମ୍ମୁଖରେ। ସେ ମଧ୍ୟ ଜାଣିଛନ୍ତି ମୁଁ ଯିଏ ସତରେ ରହିବ, ସତ କାମ କରିବ, କାହାକୁ ଡରିବ ନାହିଁ, ତାର ପ୍ରମାଣ ସେ ପାଇଛନ୍ତି, ସେ ଜାଣିଛନ୍ତି। ଏବଂ ଆମ ସହିତ ଅଛନ୍ତି ସାନ ଭାଇ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ। ଏଇ 10 ମାସ ଭିତରେ ଏତେ ସରଳ ଭଦ୍ର ଆମ ଜିଲ୍ଲାକୁ ମନ୍ତ୍ରୀ ଆପଣ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏତେ ସୁନ୍ଦର ବ୍ୟକ୍ତିତ୍ୱ, ଗର୍ବ ଅହଙ୍କାର କିଛି ନାହିଁ, ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି। ଏବଂ ଜଗତସିଂହପୁର ଜିଲ୍ଲାରେ 6200 କୋଟି ଟଙ୍କାର ନିବେଶ ହେବ ଏବଂ ପିଲାମାନେ କେମିତି ନିଯୁକ୍ତି ପାଇବେ ତା ବ୍ୟବସ୍ଥାରେ ଅଛନ୍ତି। ଏବଂ ଆଜି 20,000 କୋଟି ଟଙ୍କାର ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ କରକମଳରେ କରିକିରି ଖୋର୍ଦ୍ଧାରେ ଆସିଛନ୍ତି, ଯୋଉଠିକି 30,000 ପିଲା ନିଯୁକ୍ତି ପାଇବେ। ତେଣୁ ମୁଁ ସିଆଡ଼କୁ ଯାଉନାହିଁ। ମୁଁ ଏଇ ଆସିଲା ବେଳେ ମୁଖ୍ୟମନ୍ତ୍ରୀ ପଚାରିଲେ ଯେ ଅଳକା ନଈଟା କୋଉଠି? ମୁଁ ପଚାରୁଥିଲି ମନ୍ତ୍ରୀଙ୍କି, ମୁଁ କହିଲି ଆପଣ ଯୋଉଠି ବସିଛନ୍ତି ଇଏ ହେଉଛି ଅଳକା ନଈ। ଯୋଉ ଅଳକା ନଈ ରେ ଦିନେ ବ୍ରିଟିଶର୍ସ ମାନେ ଆସିଥିଲେ ହରିହରପୁରକୁ ବ୍ୟବସାୟ କରିବା ପାଇଁ, ତାର ମୁକ ସାକ୍ଷୀ ଫିରିଙ୍ଗକୁଦ ଅଛି। କାଳକ୍ରମେ ଏଠି ମ୍ୟାଲେରିଆ ପ୍ରବଳ ଅଞ୍ଚଳ, ତାଙ୍କୁ ମ୍ୟାଲେରିଆ ଯୋଗୁଁ ଅଫିସର ମାନେ ମୃତାହତ ହେଇଗଲେ, ସେମାନେ କଲିକତା ପଳେଇଲେ, ନହେଲେ ଆଜି ଜଗତସିଂହପୁରର ଭାଗ୍ୟ ବଦଳି ଯାଇଥାନ୍ତା। ଆଜିର ହରିହରପୁର ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଜଗତସିଂହପୁର ହେଇଛି, ସେ ହେଉଛି ଆପଣଙ୍କର କାଶ୍ମୀରର ରାଜପୁତ ଘରାନାର ଲୋକ ଏଠି ଆସି ଜଗତ ସିଂ ଭଗତ ସିଂ ଦୁଇ ଭାଇ ରହିଥିଲେ। ସେ ସମୟରେ ଜଗତ ସିଂ ଯେ ଏ ଅଞ୍ଚଳର ଲୋକମାନଙ୍କର ବିପଦ ଆପଦରେ ସବୁବେଳେ ସେବା କରୁଥିଲେ, ତେଣୁ ତାଙ୍କ ନାଁରେ ଜଗତସିଂହପୁର ହେଇଛି, ହରିହରପୁରରୁ ଜଗତସିଂହପୁର। ଏବଂ ଦୁଃଖ ଏବଂ ପରିତାପର ବିଷୟ, ଆଜି ଏ ଅଳକା ନଈ ହଜି ଯାଇଛି। ଏ ଅଳକା ନଈ ହେଉଛି ମୁକ ସାକ୍ଷୀ ସ୍ୱାଧୀନତା ସଂଗ୍ରାମର। ଏଠି ଏନ୍ତୁଡ଼ିଶାଳା, ଓଡ଼ିଶା ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳା ହେଉଛି ଜଗତସିଂହପୁର ହରିହରପୁର। ଆଜି ଏ ଅଳକାଶ୍ରମ ହଜି ଯାଇଥିଲା, କିଛି ମାତ୍ରାରେ ପୁନର୍ଜୀବିତ ହେଇଛି। ମୁଁ ଟୁରିଜିମ ମିନିଷ୍ଟରଙ୍କୁ ଦାବି କରିଛି ଏବଂ ସେ ଆମ ଦାବି ମାନିଛନ୍ତି, ପୁନରୁଦ୍ଧାର ହବ ଅଳକାଶ୍ରମର। ସେ ଅଳକାଶ୍ରମରେ କିଏ କାମ କରୁଥିଲେ, କିଏ ସ୍ୱାଧୀନତା ସଂଗ୍ରାମ ପାଇଁ କାମ କରୁଥିଲେ, କିଏ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ପାଇଁ କାମ କରୁଥିଲେ, ସେ ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ମା ସରଳା ଦେବୀ, ମା ଅନ୍ନପୂର୍ଣ୍ଣା ମହାରଣା ଠାରୁ ଆରମ୍ଭ କରି ମା ରମାଦେବୀଙ୍କ ଠାରୁ ଆରମ୍ଭ କରି ଇଏ ପୁଣ୍ୟ ମାଟି। ଏଠି କେତେ ଇଞ୍ଜିନିୟର, କେତେ ଆପଣ ଏଇଠି ଦେଖୁଥିଲେ ପ୍ରାଣକୃଷ୍ଣ ପରିଜାଙ୍କୁ ଦେଖୁଥିଲେ, କେତେ ସାହିତ୍ୟିକ, ଜାତୀୟ କବି ବୀର କିଶୋର ଠାରୁ ଆରମ୍ଭ କରି କହିଲେ ସରିବ ନାହିଁ, ମୋ ପାଖରେ ସମୟ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବେ। ମୁଁ ଖାଲି ଆଜିର ଦିନରେ ଅନୁରୋଧ କରିବି, ଏ ଅଳକାର ପୁନରୁଦ୍ଧାର ହବା ଦରକାର, ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ହିଁ ହବ। ମୋ ପ୍ରଶ୍ନର ଉତ୍ତରରେ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇ ସାରିଛନ୍ତି, ଏ ଅଳକା ନଈର ପୁନରୁଦ୍ଧାର ହବା ଦରକାର। ଅଳକା ନଈର ପୁନରୁଦ୍ଧାର ହେଲେ ଏ ନଈର ସ୍ରୋତ ଚାଲିବ ଏବଂ ଏଠିକାର ଯୁବକ ଯୁବତୀମାନେ ଏଠି ମାଛ ଚାଷ କରିବେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକିରି ନିଜର ଜୀବିକା ଅର୍ଜନ କରିବେ। ତେଣୁ ଆଜିର ଦିନରେ ମୁଁ ଏ ଦାବି ତାଙ୍କ ପାଖରେ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଏବଂ ତାଙ୍କୁ କୃତଜ୍ଞତା ଦେବା ପୂର୍ବରୁ ମୋର ଯୋଉ ମିଡ଼ିଆ ଭାଇମାନେ ଅଛନ୍ତି, ଏଠି 3 ଦିନ ଧରି ଏ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି, ସିଧାସଳଖ ପ୍ରସାର ପ୍ରଚାର କରୁଛନ୍ତି। କୌଣସି କାରଣବଶତଃ ମନ ଦୁଃଖରେ ବସିଥିଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରି ହାତ ଯୋଡ଼ି ଅନୁରୋଧ କରିକି ଆସିଛି, ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ଏ ମାଟି ସମସ୍ତଙ୍କୁ ସମ୍ମାନ ଦେଇଛି, ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ସମ୍ମାନ ଦେଇଛି, ଏ ସରକାର ସମ୍ମାନ ଦେଇଛି, ଆପଣଙ୍କର ସ୍ୱାଧୀନତାକୁ ଫେରେଇ ଦେଇଛି। ପୂର୍ବ ସରକାରରେ ଆପଣ ସେକ୍ରେଟେରିଏଟ ଯାଇପାରୁନଥିଲେ, ଆସେମ୍ବଲି ଭିତରକୁ ଯାଇପାରୁନଥିଲେ, ଆଜି ଆପଣଙ୍କୁ ସବୁଆଡ଼େ ସମ୍ମାନ ଦେଇଛନ୍ତି ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର। ତେଣୁ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଯୋଉ ଦାବିପତ୍ର ଦେଇଛନ୍ତି ନିଶ୍ଚିତ ଭାବରେ ତାକୁ ପଢ଼ିବେ ଏବଂ ତାଙ୍କର ଓଏସଡିଙ୍କି ଦେଇସାରିଛନ୍ତି ଏବଂ କହିଛନ୍ତି ନିଶ୍ଚିତ ପଢ଼ିବେ, ଯାହା ତାଙ୍କ ଦ୍ୱାରା ସମ୍ଭବ କାର୍ଯ୍ୟକ୍ରମ ହାତକୁ ନେବେ। ସେଥିପାଇଁ ଦ୍ୱିମତ ହୁଅନ୍ତୁ ନାହିଁ। ମୁଁ ଅନୁରୋଧ କରିବି ସାମ୍ବାଦିକ ଭାଇମାନଙ୍କୁ ତାଙ୍କର ଆସନ ଗ୍ରହଣ କରନ୍ତୁ ଏବଂ ମୁଁ କୃତଜ୍ଞତା ଜ୍ଞାପନ କରିବି। ସ୍ୱାଗତମ, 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 ଧନ୍ୟବାଦ ମୋର ସାମ୍ବାଦିକ ଭାଇ ବନ୍ଧୁମାନେ। ଆପଣ ଯୋଉ ସମ୍ମାନ ପାଉଛନ୍ତି ଏ ସରକାରରେ, ମୁଁ ଦେଖିଛି ପାଖରୁ ସେ ସରକାରକୁ ଆପଣ ସେ ସମ୍ମାନ ପାଉନଥିଲେ। ଆପଣଙ୍କୁ ଏ ସରକାର ସମ୍ମାନ ଦେଇଛି, ଅଧିକାର ଦେଇଛି, ତାକୁ ଠାରୁ ଆପଣଙ୍କ ଠାରୁ କେହି ଛଡ଼େଇ ନେଇପାରିବେ ନାହିଁ। ଆମେ ଆସେମ୍ବଲିରେ ବ୍ୟସ୍ତ ଥିବାରୁ ମୁଁ 3 ଦିନ ଆପଣମାନଙ୍କ ପାଇଁ ଏ ଅଞ୍ଚଳ ପାଇଁ ସମୟ ଦେଇପାରି ନାହିଁ, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଆଜିଠାରୁ ବର୍ତ୍ତମାନ ଠାରୁ ଆପଣଙ୍କର ଅଧିକାର ସମ୍ମାନ କେହି ଛଡ଼େଇ ପାରିବେ ନାହିଁ, ଆଜି ମୁଁ ଏ ସଭା ମଞ୍ଚରୁ ଘୋଷଣା କରୁଛି। ଏବଂ ଆମେ ସର୍ବପ୍ରଥମେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଗୋଟେ କରତାଳ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବେ। ଦୀର୍ଘ ବର୍ଷର ଦାବି ମେଡିକାଲ କଲେଜକୁ ପୂରଣ କରିଛନ୍ତି। ଖୁବ୍ ଶୀଘ୍ର ଆଉ ଡାକ୍ତର ଅଭାବ ରହିବ ନାହିଁ। ଗ୍ରୀନଫିଲ୍ଡ ଏୟାରପୋର୍ଟ କରିବାକୁ ଯାଉଛନ୍ତି ପାରାଦୀପରେ। ଶିଳ୍ପ ବ୍ୟବସାୟୀମାନେ, ଶିଳ୍ପପତିମାନେ ଆସିବେ ଖୁବ୍ ଶୀଘ୍ର, ତାଙ୍କର ଆଉ ସମୟ ହେବ ନାହିଁ। ଏବଂ ସବୁଠାରୁ ଜାଣିକିରି ଖୁସି ହେବାର କଥା, ଆମ ଜଗତସିଂହପୁର ମ୍ୟୁନିସିପାଲିଟିରେ ଗୋଟିଏ ମୁକ୍ତି ରକ୍ତ, ସେ ବି ଚେୟାରପର୍ସନଙ୍କ ସ୍ୱାମୀ ବିଗତ 7-10 ବର୍ଷ ତଳେ ଦେଇଥିଲେ, ସେ ଖରାପ ହେଇଗଲାଣି, ବାରମ୍ବାର ଖରାପ ହେଉଛି ଏବଂ ଆମ୍ବୁଲାନ୍ସ ଅଭାବରୁ ଲୋକମାନେ ହଇରାଣ ହେଉଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଥିଲି ଏବଂ ସୌଭାଗ୍ୟର କଥା, ଆଜି ଆପଣଙ୍କର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟରୁ ଆଜି ସିଧାସଳଖ ଆସିଛି ଯେ ଆମର ଯୋଉ ବିଧାୟକ ପାଣ୍ଠିରୁ ଏ ଦୁଇଟି ବ୍ୟବସ୍ଥା ହେଇଥିଲା, ଆମ୍ବୁଲାନ୍ସ ଏବଂ ଏଇ ଯୋଉ ମୁକ୍ତି ରଥ, ତାକୁ ସାংସନ କରିଛନ୍ତି। ଆଜିର ଦିନରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦଉଛି ଏବଂ ଦାବି ରଖୁଛି, ଆପଣ ଏ ଜିଲ୍ଲାରେ ଗୋଟିଏ ଡେଡ୍ ବଡି ବୁହା ଗାଡ଼ି ଅଛି, ସେ ମଧ୍ୟ ଖରାପ, ଚାଲେ ନାହିଁ। ଏ କି ବ୍ୟବସ୍ଥା ଭିତରେ ଥିଲା? ଡେଡ୍ ବଡି କୋଉଠି ଟ୍ରଲିରେ ଯାଉଛି, କୋଉଠି ଅଟୋରେ ଯାଉଛି, କୋଉଭଳି ଭାବରେ ବିକଳ ଚିତ୍ର ପରିପ୍ରକାଶ ହଉଛି। ତେଣୁ ଆମେ ଦୁଃଖିତ। ମୁଁ ଗୋରେଖନାଥଙ୍କ ମାଟି ଜିଲ୍ଲାର 32 ବର୍ଷ। ଏ ଅବସରରେ ମୁଁ ଆଉ ଗୋଟିଏ ଅନୁରୋଧ କରିବି, ଆମ ଅଞ୍ଚଳର ଆଜି ପୂର୍ବ ସରକାର ନିଷ୍ପତ୍ତି ଫଳରେ ଆଜି ଛତିଶଗଡ଼ରେ, ଆନ୍ଧ୍ରରେ ଶହ ଶହ ବ୍ୟାରେଜ, ଡ୍ୟାମ୍ ଆଡ଼ି ବନ୍ଦ ହେଲା। ପୂର୍ବ ସରକାର ଇଣ୍ଟେଲିଜେନ୍ସ ଫେଲ୍ ହେଲା, ଜାଣିପାରିଲେ ନାହିଁ। ଯେତେବେଳେ ଡ୍ୟାମ୍ କମ୍ପ୍ଲିଟ୍ ହେବାକୁ ଯାଉଛି, ଏମାନେ ବିରୋଧ କଲେ, ସେତେବେଳକୁ ଡ୍ୟାମ୍ କମ୍ପ୍ଲିଟ୍ ହେଇଗଲାଣି ଏବଂ ସୁପ୍ରିମକୋର୍ଟରେ କେସ୍ କଲେ। ସୁପ୍ରିମକୋର୍ଟରେ ସେମାନେ ଯୁକ୍ତି ବାଢ଼ିଲେ ଯେ ଆପଣଙ୍କର କେବେ ଡ୍ୟାମ୍ କରିନାହାନ୍ତି କି ଆବଶ୍ୟକତା ନାହିଁ, 88% ପାଣି ବଙ୍ଗୋପସାଗରକୁ ପଳାଉଛି, ତେଣୁ ଆପଣଙ୍କର ବୋଧେ ଜଳ ଆବଶ୍ୟକତା ନାହିଁ, ଜଳ ପାଇଁ କେବେ ବି କିଛି ଆପଣ କରିନାହାନ୍ତି। ତେଣୁ ଏ ଅବସ୍ଥାରେ ଆମେ ଅଛୁ। ଏଇ ଅବସ୍ଥାରେ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଅଛି। ଏଠି ଆପଣଙ୍କର ଗୋଟେ ପଟେ ଯାଉଛି ଜଗତସିଂହପୁର ଜିଲ୍ଲାରେ ମହାନଦୀ, ଗୋଟେ ପଟେ ଦେବୀ ନଦୀ। ମୁଁ ଦାବି କରିଥିଲି ଇନଷ୍ଟ୍ରିମ୍ ଷ୍ଟୋରେଜ ସିଷ୍ଟମ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିଭାଗକୁ ପଠେଇ ଏଠି ଇନକ୍ୱାରି କରିସାରିଛନ୍ତି। ଆପଣଙ୍କର ଦଳେଇ ଘାଇ, ଆପଣଙ୍କର ଦେବୀ ଦୋଳ ଏବଂ ଶିଖରରେ, ଏବଂ ରିପୋର୍ଟ ଆସିଛି ଦେବୀ ଦୋଳଟା ଉପଯୁକ୍ତ ଜାଗା ଯୋଉଠି ଇନଷ୍ଟ୍ରିମ୍ ଷ୍ଟୋରେଜ ସିଷ୍ଟମ ହବ। 10,000 ଏକର ଚାଷ ଜମିରେ ଚାଷକୁ ପାଣି ପାଇବେ ଏବଂ ଚାଷୀମାନେ ଉପକୃତ ହେବେ ଏବଂ ଏ ଅଞ୍ଚଳର ଲୋକମାନେ ଯୋଉ ପିଇବା ପାଣି ପାଇପାରୁନାହାନ୍ତି, ତଳ ସ୍ତରର ଲୋକମାନେ, ତାଙ୍କର ପିଇବା ପାଣିର ଅଭାବ ହବ ନାହିଁ। ସେଥିପାଇଁ ମୁଁ ଆଜିର ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏ ଦାବି ରଖିବି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମର 58 କିଲୋମିଟର ହେଉଛି ସମୁଦ୍ରର ବେଳାଭୂମି ଆମ ଜଗତସିଂହପୁର ଜିଲ୍ଲା, ଯୋଉଠୁ ଆରମ୍ଭ ଏବଂ ଯୋଉଠି ଶେଷ ପାରାଦୀପରେ। ଟୁରିଜିମର ଅପାର ସମ୍ଭାବନା ରହିଛି, କିନ୍ତୁ ଏଠି ଟୁରିଜିମର କିଛି ବ୍ୟବସ୍ଥା ନାହିଁ। ଆମ ସରକାର ଟୁରିଜିମକୁ ସବୁଠାରୁ ଗୁରୁତ୍ୱ ଦେଇଛନ୍ତି ଏବଂ ଟୁରିଜିମ ଏବଂ ଓମେନ୍ ଏବଂ ଚାଇଲ୍ଡ ଏମ୍ପାୱାରମେଣ୍ଟ ମିନିଷ୍ଟର 5 ତାରିଖ ଦିନ ଆସୁଛନ୍ତି ଏବଂ ଟୁରିଜିମ ପାଇଁ ଯୋଉ ଦେଇଥିଲି ଦାବିପତ୍ର 8ଟିରୁ ପାଖାପାଖି 4ଟି, ମୁଁ ଅନୁମାନ କରୁଛି ଘୋଷଣା ହେଇନାହିଁ, ପୂରଣ କରିସାରିଛନ୍ତି। ଏବଂ ମୁଁ ଆଶା ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଟୁରିଜିମ କ୍ଷେତ୍ରରେ ଯଦି ଗୁରୁତ୍ୱ ଦେବେ, ଗୋଆ ଭଳି ଗୋଟେ ଛୋଟିଆ ଜାଗାରେ କେବଳ ଟୁରିଜିମରୁ ସେ ରୋଜଗାର କରୁଛି, ଆମର ଟୁରିଜିମ ତାଠାରୁ ଭଲ ଜାଗା ଥାଇକିରି ମଧ୍ୟ ଟୁରିଜିମର ଏଠି ବ୍ୟବସ୍ଥା ନାହିଁ, ତାକୁ ଟୁରିଜିମର ବ୍ୟବସ୍ଥା କରିବେ। ଏବଂ ପରିଶେଷରେ ମୁଁ ଜଗତସିଂହପୁର ଜିଲ୍ଲାବାସୀଙ୍କ ତରଫରୁ ଆପଣଙ୍କୁ ଯୋଉ ଆମର ଐତିହାସିକ ସବୁ ଯୋଜନା ମାନ କରିଯାଇଛନ୍ତି କହିଲେ ବର୍ତ୍ତମାନ ରାତି ପାଇଯିବ, ସମୟ ନାହିଁ। ସମ୍ପଦ ବାବୁ ଅଛନ୍ତି, ସେ ମଧ୍ୟ କହିବେ, କିନ୍ତୁ 2-4ଟି ନ କହିଲେ ହବ ନାହିଁ। ଯୋଉ ଆପଣଙ୍କର ସୁଭଦ୍ରା ଯୋଜନା, ଲଖପତି ଦିଦି ଏବଂ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଏବଂ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଏବଂ 29,000ରୁ ଅଧିକ ନିଯୁକ୍ତି। ଆମେ ଆସିଲା ବେଳକୁ ସ୍କୁଲରେ ଟିଚର ନାହାନ୍ତି, ମେଡିକାଲରେ ଡାକ୍ତର ନାହାନ୍ତି, ତହସିଲରେ ଆର୍ଆଇ ଅମିନ ନାହାନ୍ତି, ବ୍ଲକରେ ପିଓ ନାହାନ୍ତି। ଆଜି ସରକାର 29,000 ଆପଏଣ୍ଟମେଣ୍ଟ କରିସାରିଲେଣି। ଖୁବ୍ ଶୀଘ୍ର 5224 ଡାକ୍ତର, 126 ଡେଣ୍ଟିଷ୍ଟ ଏବଂ 3000 ପାରାମେଡିକାଲ ଷ୍ଟାଫ୍ ଖୁବ୍ ଶୀଘ୍ର ଆପଏଣ୍ଟମେଣ୍ଟ ହେବାକୁ ଯାଉଛି। ତେଣୁ ଯେତେ କୃତଜ୍ଞତା ଦେଲେ କମ୍ ହବ। ଏମିତି ସ୍କୁଲରେ ଯେଉଁମାନେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ତାଙ୍କ ପାଇଁ ପିଲାମାନେ ପାଠ ପଢ଼ିବା ପାଇଁ ଆସିପାରୁନଥିଲେ। ମାଧବ ସିଂ ହାତ ଖର୍ଚ୍ଚ ଠାରୁ ଆରମ୍ଭ କରି ପୂର୍ବତନ ଅଗ୍ନିବୀର ମାନଙ୍କୁ 10% ସଂରକ୍ଷଣ ସହିତ 3 ବର୍ଷ ବୟସ ସୀମା ଛାଡ଼ ଏବଂ ଯେଉଁମାନେ ବହୁ ଯୋଜନା ଅଛି। ଅନ୍ତ୍ୟୋଦୟ ଗୃହ ଯୋଜନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଗରୁ ବହୁତ ଗୃହ ଦିଆହେଇଥିଲା, ବହୁତ ଗୃହ ସରକାରଙ୍କର ନାଁ ପଡ଼ିଯିବ ଯଦି ପ୍ରଧାନମନ୍ତ୍ରୀ ଆବାସ ଦିଆଯାଏ, ପଇସା ଫେରିଗଲା, କେନ୍ଦ୍ରର ସେୟାର ଫେରିଗଲା, ଆପଣ କଲେ ନାହିଁ। ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାରେ ବାସ୍ତବ କ୍ଷେତ୍ରରେ ତଳ ସ୍ତରରେ ଥିବା ଅନ୍ତ୍ୟୋଦୟ କାର୍ଡ, ଯାହାର ଯିଏ ଭିନ୍ନକ୍ଷମ ଥିବ, ଯିଏ ବିଧବା ଥିବ, ଯିଏ କ୍ରିଟିକାଲ ଡିଜିଜରେ ଆଫେକ୍ଟେଡ୍ ଥିବ, ସେ କ୍ୟାନ୍ସର ହଉ, କିଡନୀ ହଉ, ହାର୍ଟ ହଉ, ସେମାନଙ୍କୁ ଗୃହ ଦିଆସରିଛି ପ୍ରଥମ ପର୍ଯ୍ୟାୟରେ ଜଗତସିଂହପୁରରେ 800। ତା ଭିତରେ ଆମର ବ୍ଲକ ଜଗତସିଂହପୁର ବ୍ଲକ ସର୍ବାଧିକ 326 ପାଇସାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଖୁବ୍ ଶୀଘ୍ର ଦିଆଯିବ। ତେଣୁ ଯେତେ ପ୍ରଶଂସା କଲେ ରାତି ପାଇଯିବ। ଆମେ ଜଣେ ଏଭଳି ମୁଖ୍ୟମନ୍ତ୍ରୀକୁ ପାଇଛୁ, ଏ ମାଟିରେ ପ୍ରଥମ ଥର ପାଇଁ ପାଇଛୁ। ଆତ୍ମବିଭୋର ହେଇକିରି କହୁଛୁ ଯେ ଆପଣଙ୍କର ଆଶୀର୍ବାଦ, ଶୁଭ ଆଶୀର୍ବାଦ ଏବଂ ବାରମ୍ବାର ଏ ମାଟି ପ୍ରତି ଗମନାଗମନ ରହିବ ଆମ ଅଞ୍ଚଳବାସୀ। ଏବଂ ସବୁଠାରୁ ବଡ଼ କଥା, ଆଜି ଯେତେବେଳେ ଆସିଲେ ମା ମାନେ, ଯୁବକମାନେ, ଛାତ୍ରମାନେ, ଗୁରୁଜନ ମାନେ ମୁଖ୍ୟମନ୍ତ୍ରୀଙ୍କୁ ହାତ ଧରିକିରି ନମସ୍କାର କରୁଥାନ୍ତି, ହ୍ୟାଣ୍ଡସେକ୍ କରୁଥାନ୍ତି, ଫୁଲ ଦଉଥାନ୍ତି। ମୁଁ ପଚାରିଲି, ଆଗରୁ କେବେ ଏମିତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖିଛ, ତାଙ୍କ ହାତ ଧରିଛ? ନା ନାଇଁ, ଆମେ କେବେ ଦେଖିନୁ। ଇଏ ହଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ସୋମବାର ଦିନ 9ଟାରୁ ସନ୍ଧ୍ୟା ଯାଏଁ ନ ଖାଇ ନ ପିଇକିରି ଗ୍ରିଭାନ୍ସ କରୁଛନ୍ତି, ଯୋଉ ଗ୍ରିଭାନ୍ସ ବ୍ୟବସ୍ଥା ନଥିଲା ଏବଂ ଏବେ ଘୋଷଣା କରିଛନ୍ତି ପଶ୍ଚିମ ଓଡ଼ିଶାରେ ମଧ୍ୟ ହବ, ଉତ୍ତର ଓଡ଼ିଶାରେ ହବ, ଦକ୍ଷିଣ ଓଡ଼ିଶାରେ ହବ। ଲୋକଙ୍କ ପାଖକୁ ସରକାର ଯିବେ, ଲୋକ ଦୌଡ଼ିକି ଭୁବନେଶ୍ୱର ଆସିବେ ନାହିଁ। ଇଏ ହଉଛନ୍ତି ମୁଖ୍ୟମନ୍ତ୍ରୀ। ଯାହା ଚାହୁଁଥିଲେ, ଯୋଉ ପରିବର୍ତ୍ତନ ଆଣିଛନ୍ତି, ଲୋକଙ୍କର ବ୍ୟର୍ଥ ଯିବ ନାହିଁ। ଲୋକଙ୍କର ଯୋଉ ପରିବର୍ତ୍ତନ ଚିନ୍ତାଧାରା, ପରିବର୍ତ୍ତନରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦୀଙ୍କର ସରକାର ଆପଣମାନଙ୍କର ଭଲ ଦିନ ଫେରେଇ ଆଣିବେ। ଭଲ ଦିନ ଖୁବ୍ ଶୀଘ୍ର ଆସିବ। ଏବଂ ଶେଷରେ ଆଜି ଏ ଯୋଉ ଚେୟାରପର୍ସନ ମହୋଦୟ ଅଛନ୍ତି, ମୁଁ ମଧ୍ୟ ଟିକେ ଭାବ ବିହ୍ୱଳ ହେଇଗଲି, ତାଙ୍କ କଥା କହିପାରିନଥିଲି। ଚେୟାରପର୍ସନ ମହୋଦୟ ଜଗତସିଂହପୁର ମ୍ୟୁନିସିପାଲିଟିରେ ଭଲ କାମ କରୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ଏ ଅଞ୍ଚଳ ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି ଏବଂ ଏ ପ୍ରୋଗ୍ରାମକୁ ଏ ଜଗତସିଂହପୁରବାସୀ ସମସ୍ତେ ସଫଳ କରିଥିବାରୁ ଏବଂ ମୋତେ ଯୋଗ୍ୟ ବନେଇଥିବାରୁ, ଗୋଟେ ସାଧାରଣ ପରିବାର ଲୋକକୁ ଏ ଜାଗାରେ ଠିଆ ହେଇକି କହୁଥିବା ପାଇଁ ସୁଯୋଗ ଦେଇଥିବାରୁ, ଯେ ବିଗତ ଦିନରେ ପଛ ଧାଡ଼ିରେ ଠିଆ ହୁଏ, ପଛରେ ଠିଆ ହୁଏ। 5 ବର୍ଷ ତ ମୁଁ ଆସିନାହିଁ। 2018 ପରଠାରୁ ମୁଁ କେବେ ଜିଲ୍ଲା ଉତ୍ସବକୁ ଆସିନଥିଲି। ଆଜି ମୋତେ ଯୋଗ୍ୟ ବନେଇଥିବାରୁ ମୁଁ ନତମସ୍ତକ କରିକି ପ୍ରଣାମ ଜଣାଉଛି। ଆପଣମାନଙ୍କର ଆଶୀର୍ବାଦରେ, ଗୁରୁଜନ, ମୁରବୀ, ଯୁବକ, ଛାତ୍ର, ଆପଣଙ୍କ ଆଶୀର୍ବାଦରେ ମୁଁ ଏଠି ଠିଆ ହେଇଛି। ତେଣୁ ଆପଣଙ୍କୁ ଶତ ଶତ ନମସ୍କାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।